ଜଗନ୍ନାଥ ସେନା ଚିନ୍ତା କରିଛି ବିଜୁ ବାବୁଙ୍କରେ କଳସ ନେଇକରି ନବୀନ ନିବାସ ଯାତ୍ରା କରିବୁ, ନିବାସ ଚାରିପଟେ ବୁଲିବୁ, ତାଙ୍କ ଦୁଆର ମୁହଁରେ ତାଙ୍କ ଅସ୍ଥି ଥୋଇ ଦେଇକି ଆସିବୁ। ଅର୍ବାନ ହାଟରେ ବର୍ଷ ବର୍ଷ ଧରି ବିଜୁ ବାବୁଙ୍କର ସ୍ମୃତି ଏବଂ ତାଙ୍କର ଅସ୍ଥି ତାଙ୍କ ଅବଶେଷ ଏଠି ଆମେ ସାଇତି ରଖିଛୁ। ଆମେ ଆନ୍ଦୋଳନ କରି ତାଙ୍କୁ ଯେତେବେଳେ ସ୍ୱର୍ଗଦ୍ୱାରରୁ ତାଙ୍କ ସ୍ମୃତିସ୍ତମ୍ଭ ଭାଙ୍ଗିଲୁ, ସେତେବେଳେ ଭଙ୍ଗାଗଲା ସେଠୁ, କାରଣ ବେଆଇନ ଭାବରେ ମଶାଣି କେହି ଦଖଲ କରିପାରିବେନି। କିନ୍ତୁ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ, ଆମେ ତାଙ୍କୁ ଛାଡ଼ିନୁ। ଓଡ଼ିଆ ପୁଅ ହିସାବରେ ତାଙ୍କର ସମସ୍ତ ଅସ୍ଥି ଏବଂ ତାଙ୍କର ଅବଶେଷ ଆଣିକି ଏଠି ଆମେ ନିଜ ହାତରୁ ଗରା କିଣିକି ତାଙ୍କୁ ବର୍ଷ ବର୍ଷ ଧରି ରଖିଛୁ ପୁରୀ ଅର୍ବାନ ହାଟରେ। କିନ୍ତୁ ଏଠି କେହି ଆସିକି ତାକୁ ନେଉନାହାନ୍ତି। ତ ନବୀନ ବାବୁ ତାଙ୍କ ପୁଅ ହିସାବରେ ବାପାଙ୍କର ଶେଷ ସନ୍ତକ ସେ ନେଇଯିବା ଦରକାର, ତାକୁ ସେ ନେଉନାହାନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ଯେଉଁ ପୁରୀରେ ଚାଲିଛି, ସେଠି ମଧ୍ୟ ବିଜୁ ବାବୁ ଏବଂ ଅନ୍ୟାନ୍ୟ ବରପୁତ୍ରମାନଙ୍କୁ ସ୍ଥାନ ଦିଆଯାଉ। ଏବଂ ତା ସହିତ ତୁରନ୍ତ ମୁଖ୍ୟମନ୍ତ୍ରୀ ବାପାଙ୍କ ଶେଷ ସନ୍ତକୁ ଏକୁ ନିଅନ୍ତୁ, ସାରା ଓଡ଼ିଶାରେ ତାଙ୍କ ଅସ୍ଥି କଳସ ବୁଲୁ, ସମସ୍ତେ ତାଙ୍କର ଶେଷ ଦର୍ଶନ କରନ୍ତୁ। ଏବଂ ପତିଆରା ପାଇଁ ନେତାମାନଙ୍କ ଭିତରେ ଯେତେ ଲଢ଼େଇ ଚାଲୁଛି କ୍ଷମତା ପାଇଁ, ବିଜୁ ବାବୁଙ୍କର ଅସ୍ଥି ପ୍ରତି କାହାର ସମ୍ମାନ କାହିଁ ଦେଖାଯାଉନି? କିଏ ଗୋଟେ ମୁଣ୍ଡିଆ ମାରିବାକୁ ବି ଏଠି ଆସୁନାହାନ୍ତି, କାହାକୁ ମୁଣ୍ଡିଆ ମାରୁଛନ୍ତି? କେବଳ ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ହେବା ପାଇଁ, ପତିଆରା ପାଇଁ, କ୍ଷମତା ପାଇଁ ସେମାନେ ଲଢ଼େଇ କରୁଛନ୍ତି। ବଡ଼ ଦୁଃଖ ପରିତାପର ବିଷୟ ଯେ ବିଜୁ ବାବୁଙ୍କର ପ୍ରକୃତ ଜିନିଷ ଏଠି ରହିଛି, ତାକୁ କେହି ସମ୍ମାନ ଦେଉନାହାନ୍ତି। ତେଣୁ ଜଗନ୍ନାଥ ସେନା ଚିନ୍ତା କରିଛି ବିଜୁ ବାବୁଙ୍କର କଳସ ନେଇକରି ନବୀନ ନିବାସ ଯାତ୍ରା କରିବୁ, ନିବାସ ଚାରିପଟେ ବୁଲିବୁ, ତାଙ୍କ ଦୁଆର ମୁହଁରେ ତାଙ୍କ ଅସ୍ଥି ଥୋଇ ଦେଇକି ଆସିବୁ। ତାଙ୍କ ଆମ ବିଜୁ ବାବୁଙ୍କର ଅସ୍ଥିକୁ ଯଦି ନବୀନ ବାବୁ ଗ୍ରହଣ କରିବେ କରିବେ, ନହେଲେ ଯଦି ତ୍ୟାଗ କରିବେ ତାକୁ ସେ ତାଙ୍କ ଉପରେ ଡିପେଣ୍ଡ କରୁଛୁ, ଆମେ ଦେଇଦେଇକି ଆସିବୁ। ଆଉ କେତେଦିନ ତାଙ୍କୁ ଆମେ ସମ୍ଭାଳିବୁ ଏଠି? ଏବଂ ଡାକୋଟା ବିମାନ ଆମେ ଆନ୍ଦୋଳନ କରିକି ଆଣିଲୁ, କେନ୍ଦ୍ର ସରକାରଙ୍କଠୁ ଅନୁମତି ଆଣିକି ଆଣିଲୁ, ସବୁ କାମ ଆମେ କଲୁ, କିନ୍ତୁ ଆମକୁ ଗୋଟେ ନିମନ୍ତ୍ରଣ କରାଗଲା ନାହିଁ। ଡାକୋଟା ବିମାନ ଯେତେବେଳେ ଉଦ୍ଘାଟନ ହେଉଛି ପୁରା ଭୁଲିଗଲେ। ଛାଡ଼ନ୍ତୁ, ଯଦି ଭୁଲିଗଲେ ଆମେ ଏଇ ଦିନ ଭିତରେ ଯାଇକିରି ମହାପ୍ରସାଦ ସମର୍ପଣ କରି ଆସିବୁ। ଏବଂ ଡାକୋଟା ବିମାନ ପାଇଁ ମନ ଭିତରେ ଆମର ଯେଉଁ ଦୁଃଖ ରହିଲା, ସରକାର ସେଇଟା ବୁଝିବା ଦରକାର ଯେ କେହି MLA କେହି MP ଏଥିପାଇଁ ଦାବି କରିନଥିଲେ। ଆମେ ଦାବି କରି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇ କେନ୍ଦ୍ର ସରକାରଠୁ ପରମିଶନ ଆଣିଲେ, କ'ଣ ଆପଣ ଆଜି ଡାକୋଟା ଆଣିଲେ? କିନ୍ତୁ ଆପଣ ଆମକୁ ପୁରା ଭୁଲିଗଲେ। ଆମେ କ'ଣ ଏତେ ଖରାପ? କ'ଣ ଆମେ ଦୋଷ କରିଥିଲୁ ଆଜ୍ଞା? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜୁ ବାବୁଙ୍କ ସ୍ମୃତିପୀଠ ଯଦି ବେଦାନ୍ତକୁ 10,000 ଏକର ଜାଗା ଆପଣ ଦେଇପାରୁଛନ୍ତି ପୁରୀରେ, ଏକର ଜାଗା ବିଜୁ ବାବୁଙ୍କ ପାଇଁ ନାହିଁ? ମଶାଣି ମାଡ଼ି ବସାଉଛନ୍ତି? ଆରେ ଭଲ ଜାଗାରେ ବିଜୁ ପଟ୍ଟନାୟକ କେଡ଼େ ବଡ଼ ଲୋକ, ତାଙ୍କ ସମାଧି ତିଆରି ହେଉ, ତାଙ୍କ ସ୍ମୃତିପୀଠ ହେଉ, ଅସ୍ଥି କଳସ ଯାଉ। ଏବଂ ଯଦି ଆପଣମାନେ ନ କରିବେ ତାଙ୍କୁ ନିଜ ଦେଶରେ, ଆମେ ତ ଭାରତରତ୍ନ ପାଇଁ କହୁଛୁ, କିନ୍ତୁ ନବୀନ ବାବୁ କାହିଁ ତାଙ୍କୁ କହୁନାହାନ୍ତି ଭାରତରତ୍ନ? ଯଦି ନବୀନ ବାବୁ କହିଦେବେ ମୋଦିଙ୍କୁ ଭାରତରତ୍ନ ବିଜୁ ବାବୁଙ୍କୁ ଦିଆଯାଉ ଦେଶ ପାଇଁ ଲଢ଼ିଥିଲେ ବୋଲି, ସେ ନିଶ୍ଚୟ ଦେବେ। ଏଙ୍କ ପାଖରୁ କାହିଁ କଥା ବାହାରୁନି, ବଡ଼ ଦୁଃଖର ବିଷୟ। ଯାହା ବି ହେଉ, ଆମେ ଏଇଟା ଡିମାଣ୍ଡ କରୁଛୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ନବୀନ ବାବୁ ତାଙ୍କ ବାପାଙ୍କ ଶେଷ ସନ୍ତକ ନ ନିଅନ୍ତି, ଆମେ ବିନମ୍ରତାର ସହିତ ହାତ ଯୋଡ଼ି ତାଙ୍କୁ କହୁଛୁ, ତାହେଲେ ଆମେ ଏଇ ଅସ୍ଥି କଳସ ନେଇକି ଦିଲ୍ଲୀରେ କୌଟିଲ୍ୟ ମାର୍ଗରେ ଥିବା ଇଣ୍ଡୋନେସିଆର ରାଷ୍ଟ୍ରଦୂତଙ୍କୁ ଏ ଅସ୍ଥି କଳସ ସମର୍ପଣ କରିଦେଇକି ଆସିବୁ। ସେମାନେ ମୋତେ 3 ଥର ମାଗିଲେଣି, ଆମକୁ ଦିଅନ୍ତୁ ଆମେ ଆମ ଦେଶରେ ବିଜୁ ବାବୁଙ୍କର ସ୍ମୃତିପୀଠ କରିବା ପାଇଁ। ତାଙ୍କର କେତେ ଇଣ୍ଟରେଷ୍ଟ ଇଣ୍ଡୋନେସିଆବାସୀଙ୍କର, କିନ୍ତୁ ଆମ ଓଡ଼ିଶାବାସୀଙ୍କର କ'ଣ ଇଣ୍ଟରେଷ୍ଟ ଆପଣମାନେ ଦେଖିପାରୁଥିବେ ଆଉ। ଜୟ ଜଗନ୍ନାଥ।